ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହିପରି ଗୋଟିଏ ଫଳ ବିଷୟରେ କହିବି ଯାହା ଆପଣଙ୍କୁ ସହଜରେ ବଜାରରେ ମିଳିଯିବ। ଏହା ଏମିତି ଗୋଟିଏ ଫଳ ଅଟେ ଯାହା ଆପଣଙ୍କ ଶରୀରରୁ 30ରୁ 35ଟି ବେମାରୀକୁ ଭଲ କରିଦେବ। ଯଦି ଆପଣ ଏହାକୁ ଖାଇବେ ତେବେ ବଡି ହେଲ୍ଦି ରହିବ, ତା ସହିତ ଆପଣ ସବୁବେଳେ ୟଙ୍ଗ ଦେଖାଯିବେ। ଫ୍ରେଣ୍ଡସ୍, ଯେଉଁ ଫଳ ବିଷୟରେ ମୁଁ କହୁଛି ସେ ଫଳର ନାମ ହେଲା ଅମୃତଭଣ୍ଡା। ଫ୍ରେଣ୍ଡସ୍, ଅମୃତଭଣ୍ଡା ଏକ ଏହିପରି ଫଳ ଅଟେ ଯାହା ଆପଣଙ୍କୁ କେତେ ଗୁଡ଼ିଏ ରୋଗରୁ ଭଲ କରିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଘର ସାମ୍ନାରେ ଯଦି ଜାଗା ଅଛି ସେତେବେଳେ ଆପଣ ନିଶ୍ଚୟ ଭାବରେ ଏହି ଗଛକୁ ଲଗାନ୍ତୁ। ଅମୃତଭଣ୍ଡା ଗୋଟିଏ ଏହିପରି ଫଳ ଅଟେ ଯାହା ବର୍ଷର ସବୁ ଋତୁରେ ମିଳିଥାଏ। ଏହା ଖାଇବାକୁ ଯେପରି ସ୍ୱାଦିଷ୍ଟ ହୋଇଥାଏ, ତା ସହିତ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ଅମୃତଭଣ୍ଡାରେ ଅଧିକ ମାତ୍ରାରେ ପ୍ରୋଟିନ୍, ପୋଟାସିୟମ୍, ଫାଇବର୍, ଭିଟାମିନ୍ ରହିଥାଏ। ଅମୃତଭଣ୍ଡା ନା କେବଳ ଆମକୁ ଟେଷ୍ଟ ଦେଇଥାଏ, ଏହା ଆମର ଶରୀରର ଓଜନ କମିବାରେ ମଧ୍ୟ ସାହାଯ୍ୟ କରିଥାଏ। ଅମୃତଭଣ୍ଡାକୁ ବହୁତ କମ୍ ଲୋକ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆଜି ଏହାର ଲାଭ ବିଷୟରେ ଜାଣିବା ପରେ ଆପଣ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆଜିଠାରୁ ହିଁ ଅମୃତଭଣ୍ଡା ଖାଇବା ଷ୍ଟାର୍ଟ କରିଦେବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଅମୃତଭଣ୍ଡାର କିଛି ଲାଭକାରୀ ଗୁଣ ବିଷୟରେ, ଆମ ଶରୀର ପାଇଁ କେମିତି ଲାଭଦାୟକ ଅଟେ ଅମୃତଭଣ୍ଡା। ଅମୃତଭଣ୍ଡା ଶରୀରର ପାଚନ ଶକ୍ତିକୁ ମଜବୁତ କରିଥାଏ ଏବଂ ଏହା ସହିତ ପେଟରୁ ଗ୍ୟାସ ହେବାକୁ ମଧ୍ୟ ରକ୍ଷା କରିଥାଏ। ଫ୍ରେଣ୍ଡସ୍, କବଜି ରୋଗ କାରଣରୁ ଯେଉଁ ଲୋକମାନେ ଟେନସନ୍ରେ ରହୁଛନ୍ତି ସେମାନେ ସକାଳୁ ଖାଲି ପେଟରେ ଅମୃତଭଣ୍ଡା ଖାଆନ୍ତୁ, ଦେଖିବେ ଆପଣଙ୍କୁ ଏହି ସମସ୍ୟାରୁ ଆରାମ ମିଳିବ। ଫ୍ରେଣ୍ଡସ୍, ରୋଗ ପ୍ରତିରୋଧକ ଶକ୍ତି ଯଦି ଭଲ ହେବ ସେତେବେଳେ ଆପଣଙ୍କୁ କିଛି ରୋଗ ମଧ୍ୟ ହେବ ନାହିଁ। ଅମୃତଭଣ୍ଡା ଆପଣଙ୍କ ଶରୀରରେ ଭିଟାମିନ୍ ସିକୁ ପୂରଣ କରିଥାଏ। ଯଦି ଆପଣ ପ୍ରତିଦିନ କିଛି ମାତ୍ରାରେ ଅମୃତଭଣ୍ଡା ଖାଉଛନ୍ତି ତେବେ ଆପଣଙ୍କୁ ରୋଗ ହେବାର କମ୍ ସମ୍ଭାବନା ରହିଥାଏ। ଫ୍ରେଣ୍ଡସ୍, ଅମୃତଭଣ୍ଡା ବ୍ଲଡ୍ ସୁଗାର ଲେବେଲକୁ ମଧ୍ୟ କମ୍ କରିଥାଏ। ଯଦି ଆପଣ ମଧୁମେହ ରୋଗୀ ଅଟନ୍ତି ତେବେ ଡକ୍ଟରଙ୍କ ପରାମର୍ଶ ନେଇ ଏହାକୁ ସେବନ କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଲାଗୁଛି ଯେ ଆପଣ 30-40 ବୟସରେ ବୁଢା ପରି ଦେଖାଯାଉଛନ୍ତି ସେତେବେଳେ ଆପଣ ପ୍ରତିଦିନ ଡେଲି ଡାଇଟିଂରେ ଅମୃତଭଣ୍ଡାକୁ ସାମିଲ କରନ୍ତୁ, କାରଣ ଅମୃତଭଣ୍ଡାରେ ଭିଟାମିନ୍ ସି, ଭିଟାମିନ୍ ଇ, ବିଟା କ୍ୟାରୋଟିନ୍ ଏହିସବୁ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ ଯାହା ଆମ ଫେସ୍ର ରିଙ୍କଲ୍ସକୁ ଦୂର କରିଥାଏ, ଯାହାଫଳରେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ୟଙ୍ଗ ଦେଖାଯିବେ। ଯଦି ଫ୍ରେଣ୍ଡସ୍ ଅମୃତଭଣ୍ଡା ଖାଇବେ ଏହା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ମଧ୍ୟ ମଜବୁତ କରିଥାଏ। ଫ୍ରେଣ୍ଡସ୍, ବଡିରେ ବହୁତ କିଛି ରୋଗ ପେଟରୁ ହିଁ ଆସିଥାଏ, ଯେମିତିକି ଆପଣଙ୍କୁ ଏସିଡିଟି ହୋଇଥାଏ, ପେଟ କାଟିବା, ମୁଣ୍ଡ କାଟିବା, ଆଣ୍ଠୁକଣ୍ଠି କାଟିବା, ଚେହେରାରେ ପିମ୍ପଲ୍ସ ହେବା, ଏହିସବୁ ପେଟ ବେମାରୀକୁ ଦୂର କରିବା ପାଇଁ ଆପଣ ଅମୃତଭଣ୍ଡା ଖାଆନ୍ତୁ। ତା ମାନେ ଏହା ନୁହେଁ ଯେ ଫ୍ରେଣ୍ଡସ୍ ଆପଣ ପ୍ରତିଦିନ ଅମୃତଭଣ୍ଡା ଖାଇବେ, 3-4 ଦିନ ଗେପ୍ କରି 3-4 ଦିନ ଖାଆନ୍ତୁ, ଏହାଦ୍ୱାରା ପେଟର ସବୁ ସମସ୍ୟା ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍ ଆପଣ ପ୍ରତିଦିନ ଅମୃତଭଣ୍ଡା ଖାଇବେ ତେବେ ଆପଣଙ୍କ ଶରୀର ପୁରା ଠିକ୍ ରହିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ କେବେ ମଧ୍ୟ ହାର୍ଟ ଆଟାକ୍ ନ ଆସୁ ଏବଂ ଆପଣଙ୍କ ହାର୍ଟ ସବୁବେଳେ ସୁସ୍ଥ ରହୁ ସେତେବେଳେ ଆପଣଙ୍କୁ ଅମୃତଭଣ୍ଡା ଖାଇବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓରେ ଜାଣିଲେ ଅମୃତଭଣ୍ଡାର କିଛି ଲାଭକାରୀ ଗୁଣ ବିଷୟରେ। ଯଦି ଫ୍ରେଣ୍ଡସ୍ ଆପଣ ମଧ୍ୟ ଅମୃତଭଣ୍ଡା ଖାଉନାହାନ୍ତି ତେବେ ଆଜିଠାରୁ ହିଁ ଅମୃତଭଣ୍ଡା ଖାଇବା ଆରମ୍ଭ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।